ବରଗଡ଼ ପୌର ପରିଷଦ ଆଉଟସୋର୍ସିଂ ସଫେଇ କର୍ମଚାରୀଙ୍କୁ ଠକେଇ। କାମ କରୁଛି ଜଣେ, ଦରମା ନେଉଛି ଆଉ ଜଣେ। ସରକାର ଦେଉଛନ୍ତି ପ୍ରାୟ 13,000, ସଫେଇ କର୍ମଚାରୀଙ୍କୁ ମିଳୁଛି 4,000, ବାକି 9,000 ଯାଉଛି କୁଆଡ଼େ? କର୍ମଚାରୀଙ୍କ ଦରମାରୁ ପ୍ରତିମାସରେ 20,00,000 ଲୁଟ ଅଭିଯୋଗ। ଅଭିଯୋଗ ମାଷ୍ଟର ମାଇଣ୍ଡ ହେଉଛି ଶ୍ରୀନିବାସ ମଲ୍ଲିକ। ଗରିବ ଖଟିଖିଆ ସକାଳ ହେଲେ ଡ୍ରେନ୍ କୋହ୍ଲାନ୍ତି, ପୁରା ବରଗଡ଼କୁ ସଫା କରନ୍ତି। ସେମାନଙ୍କ ପାଇଁ 12,000 ଟଙ୍କା ବେତନ ସାଙ୍କ୍ସନ୍ ହେଉଛି, କିନ୍ତୁ ତାଙ୍କ ପକେଟ୍କୁ ଯାଉଛି 4,000 ରୁ 2,500 ଟଙ୍କା, ବାକି 8,000 ଟଙ୍କା ଖାଉଛି କିଏ? କାହିଁକି ଏଭଳି ଲୁଟ୍ ହେଉଛି ଏବଂ ବର୍ଷ ବର୍ଷ ଧରି ଲୁଟ୍ ହେଉଛି, ହେଲେ କାହାକୁ ନିଘା ନାହିଁ? ସମସ୍ତେ ବିଲ୍ରେ ସାଇନ୍ କରୁଛନ୍ତି, ହେଲେ 8,000 ଟଙ୍କା କାହା ପକେଟ୍କୁ ଯାଉଛି ସେ ନେଇ କେହି ଜାଣିନାହାନ୍ତି। ବରଗଡ଼ ପୌର ପରିଷଦରେ କାର୍ଯ୍ୟରତ ଆଉଟସୋର୍ସିଂ ସଫେଇ କର୍ମଚାରୀଙ୍କୁ ସରକାରୀ ବିଲ୍ ହିସାବରେ 13,000 ରୁ 14,000 ଟଙ୍କା ଦରମା ମିଳିବା କଥା, କିନ୍ତୁ ମିଳୁଛି 4,000 ଟଙ୍କା। ବାକି 9,000 ଟଙ୍କା ଆଦିଶକ୍ତି ନାମକ ଠିକା ସଂସ୍ଥା ଲୁଟ୍ କରୁଥିବା ଅଭିଯୋଗ ହୋଇଛି। 2019 ମସିହାରୁ ଏହି ଲୁଟ୍ ଚାଲିଛି। ପୌର ପରିଷଦ ଆଖି ବନ୍ଦ କରିଦେଇଛି। ଆଶ୍ଚର୍ଯ୍ୟର କଥା, କର୍ମଚାରୀଙ୍କ ପାସ୍ବୁକ୍ ଓ ATM କାର୍ଡ଼ ମଧ୍ୟ ଶ୍ରୀନିବାସ ମଲ୍ଲିକ ନାମକ ଜଣେ କର୍ମଚାରୀଙ୍କ ପାଖରେ ବନ୍ଧା ପଡ଼ିଛି। ଏ ଦୁର୍ନୀତିର ମାଷ୍ଟର ମାଇଣ୍ଡ ଶ୍ରୀନିବାସ ପ୍ରତି ମାସରେ 20,00,000 ରୁ ଅଧିକ ଟଙ୍କା ଲୁଟ୍ କରୁଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ସାନିଟାରୀ ଇନ୍ସପେକ୍ଟରଙ୍କ ବିନା ଦସ୍ତଖତରେ ବିଲ୍ ଗୁଡ଼ିକ ପାସ୍ ହୋଇଛି। ସବୁ କଟି ଛତିକିରି ଆପଣଙ୍କର ଟୋଟାଲ ଦରମା 4,000 ଟଙ୍କା ମାସକ। କେତେ ଘଣ୍ଟା କାମ କରସନ୍? 7 ରୁ 12। ଆପଣଙ୍କୁ କେତେ ଟଙ୍କା ଦରମା ମାସକ? 4,000 ଟଙ୍କା ମାସକୁ। ଆପଣଙ୍କର ଖାତା ତାପରେ ATM କାର୍ଡ ରଖିଛନ୍? ଆପଣ କିଏ ରଖିଛେ? ଆଜ୍ଞା ଘରେ ରଖିଛନ୍। 2019 ମସିହାରୁ ଚାଲିଛି ଏଇ ମହାଲୁଟ, ଅର୍ଥାତ୍ ଶ୍ରୀନିବାସ ମଲ୍ଲିକ ଓ ଠିକା ସଂସ୍ଥା ଏଯାଏଁ 20,00,000,000 ଲୁଟିଥିବା ଅଭିଯୋଗ ହୋଇଛି। ସଫେଇ କର୍ମଚାରୀଙ୍କ ବୟାନ ଓ ପୌର ପରିଷଦର ଏହି ବିଲ୍ ଦେଖିଲେ ଯେ କେହି କହିବ ଟଙ୍କା କେମିତି ହୋଇଛି ଲୁଟ୍। ହେଲେ ବଡ଼ ପ୍ରଶ୍ନ, କେମିତି କିଛି ଜାଣିପାରୁନାହାନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର? କେମିତି କିଛି ଜାଣିପାରୁନି ଆକାଉଣ୍ଟ ସେକ୍ସନ? କେମିତି କିଛି ଜାଣିପାରୁନାହାନ୍ତି ପୌର ପରିଷଦ ଅଧ୍ୟକ୍ଷା? ତମର ବ୍ୟାଙ୍କ ଆକାଉଣ୍ଟ ATM ସବୁ ଅଛି ତମର? ବର୍ତ୍ତମାନ ସୁଦ୍ଧା ସେମିତି ତ କୌଣସି ଗୋଟେ ବି ମାନେ ଆମେ କମ୍ପ୍ଲେନ୍ ହଉ କି ଯାହା ହଉ କୌଣସି ସଫେଇ କର୍ମଚାରୀଙ୍କ ତରଫରୁ ତ ପାଇନୁ କି ନାଇଁ, ଆମେ ଯୋଉଠି ଯେତିକି ଟଙ୍କା ପାଇବା କଥା ସେତିକି ଆମେ ପାଇନୁ ବୋଲି କୌଣସି ଅଭିଯୋଗ ମାନେ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ପହଞ୍ଚି ନାହିଁ। ତ ସେ ବିଷୟରେ ତ ମାନେ କହିବାଟା ସମୀଚୀନ ହେବନି କି ମାନେ କ'ଣ ହେଇଛି। ଅଭିଯୋଗ ହୁଏ ତାହେଲେ ନିଶ୍ଚିତ ଭାବରେ ତାର ଆମେ ଦେଖିବୁ କେଉଁ ଏଙ୍ଗରେ ସେଟା ଆକ୍ଚୁଆଲି ତଦନ୍ତ କରାଯିବ ଏବଂ କ'ଣ ହେଇଛି ତାର ଡିଟେଲ ବାହାର କରାଯିବ। ସବୁଠାରୁ ବଡ଼ କଥା, ପ୍ରତିବର୍ଷ ଅଡିଟ୍ ହୁଏ, ବିଲ୍ ଯାଞ୍ଚ ହୁଏ, ତଥାପି କେହି ଧରା ପଡ଼ନ୍ତି ନାହିଁ। କାରଣ ସାଧାରଣ ସଫେଇ କର୍ମଚାରୀଙ୍କୁ ଏମାନେ ଭୟଭୀତ କରି ରଖିଥିବା ଅଭିଯୋଗ ହୋଇଛି। ମୁହଁ ଖୋଲିଲେ କାମ ହରାଇବେ ବୋଲି ଧମକ ବି ଦିଅନ୍ତି। କିଛିଦିନ ପୂର୍ବରୁ ୟୁଜର୍ସ ବି ଘୋଟାଲାରେ 2 ଜଣ ଅଧିକାରୀ ବହିଷ୍କୃତ ହୋଇଥିବା ବେଳେ ଜଣେ ନିଲମ୍ବନ ହୋଇଛନ୍ତି। ଏବେ ପୁଣି ସାମ୍ନାକୁ ଆସିଛି ମହାଲୁଟ୍ର କାହାଣୀ। ବରଗଡ଼ରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ଲିପନତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।